আপোন সমস্ত এই ভিডিঅ'ক স্বাগত পূৰ্ব ভিডিঅ'ৰে আমি মানে অৱৰ্গীকৃতাধ্য বিষয়ে জানিলে আজি এই ভিডিঅ'ৰে আমি বৰ্গীকৃত অংকুড়িকৰ মাধ্য অৰ্থাৎ মিডিয়ান অফ গ্ৰুপ ডাটা নিৰ্ণয় কৰিব শিখিবা নিম্নলিখিত বণ্টন সাৰণীৰে খেল প্ৰতিযোগিতাৰে সামিল হৈ শে দশজন খেৰা প্ৰাপ্ত কৰি অংক দৰ্শা যায় তুমি কৈপাৰিব খেৰালী মানে প্ৰা কৰি অ মাধ্য কেতে হ'ব চাল দেখিবা প্ৰথমে দিয়া যায় সাৰণী উপ আলোচনা কৰিবা যদি তুমাক কোৱা যায় যে দহাৰু কম অংক কেতে খেৰা পাই কণ তুমি পাৰিব ঠিক দশ ঠাৰু কম পাঁচজ খেৰাল পাইছো আম অ ନା ଯଦି ତୁମେ ନଅ ଜଣ ଖେଳାଳି ବୋଲି ଭାବୁଛ ତେବେ ଏହା ସମ୍ପୂର୍ଣ୍ଣ ଭୁଲ ହେବ କାରଣ ଏଠାରେ କୋଡ଼ିଏରୁ କମ୍ ଅଙ୍କ ଥିବା ଖେଳାଳିମାନଙ୍କର ସଂଖ୍ୟା ଚଉଦ ହେବ ଯେହେତୁ ଏଠାରେ ଖେଳାଳି ମଧ୍ୟ ଅନ୍ତର୍ଭୁକ୍ତ ହୋଇଥାନ୍ତି ଯେଉଁମାନେ ବର୍ଗ ବ୍ୟବଧାନ ଶୂନରୁ ଦଶ ମଧ୍ୟରେ ଅଙ୍କ ପ୍ରାପ୍ତ କରିଛନ୍ତି ଏବଂ ଆଉ ସେହି ଖେଳାଳି ମଧ୍ୟ ଅନ୍ତର୍ଭୁକ୍ତ ହେବେ ଯେଉଁମାନେ ବର୍ଗ ବ୍ୟବଧାନ ଦଶରୁ କୋଡ଼ିଏ ମଧ୍ୟରେ ଅଙ୍କ ପ୍ରାପ୍ତ କରିଛନ୍ତି ଯେଉଁଠାରେ ଚଉଦ ବର୍ଗ ଦଶରୁ କୋଡ଼ିଏର ସଞ୍ଚୟ ବାରମ୍ବାରତା ହୋଇଥାଏ ଏହିପରି ଭାବରେ ଆମେ ଅନ୍ୟ ସମସ୍ତ ବର୍ଗର ସଞ୍ଚୟୀ ବାରମ୍ବାରତା ନିର୍ଣ୍ଣୟ କରିପାରିବା ଯେଉଁଥିରୁ ଆମେ ଜାଣିପାରିବା ଯେ ଦଶ କୋଡ଼ିଏ ତିରିଶ ଚାଳିଶ ଏବଂ ଶହେରୁ କମ୍ ଅଙ୍କ ପ୍ରାପ୍ତ କରିଥିବା ଖେଳାଳିଙ୍କ ସଂଖ୍ୟା କେତେ ରହିଛି ଏହିପରି ଭାବରେ ବଣ୍ଟନକୁ କମ୍ ପ୍ରକାରର ସଞ୍ଚେଇ ବାରମ୍ବାର ତା ଅର୍ଥାତ୍ ଦ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଦ ଲେସ୍ ଦ୍ୟାନ୍ ଟାଇପ୍ କୁହାଯାଏ ଯେଉଁଠାରେ ଦଶ କୋଡ଼ିଏ ତିରିଶ ଚାଳିଶ ଏବଂ ଶହେ ସଙ୍ଗତ ବର୍ଗ ବ୍ୟବଧାନର ଉପର ସୀମା ଅର୍ଥାତ୍ ଅପର ଲିମିଟ୍ସ୍ ହୋଇଥାଏ କିନ୍ତୁ ଦିଆଯାଇଥିବା ବଣ୍ଟନ କାରଣରୁ ଯଦି ତୁମକୁ ପଚରା ଯାଏ ଯେ ଶୂନ୍ୟରୁ ଅଧିକ ବା ତାହା ସହିତ ସମାନ କେତେଜଣ ଖେଳାଳି ଏହି ଅଙ୍କ ପ୍ରାପ୍ତ କରିଛନ୍ତି ତେବେ ତୁମେ କହିପାରିବ କି ଏକଦମ୍ ଠିକ୍ ଏଠାରେ ସମସ୍ତ ଏକଶହ ଚବିଶ ଖେଳାଳି ଶୂନ୍ୟରୁ ଅଧିକ ବା ତାହା ସହିତ ସମାନ ଅଙ୍କ ପ୍ରାପ୍ତ କରିଛନ୍ତି ଏହିପରି ଭାବରେ ଯଦି ଦେଖିବା ଦଶରୁ ଅଧିକ ବା ତା ସହିତ ସମାନ ଅଙ୍କ ପ୍ରାପ୍ତ କରିଥିବା ଖେଳାଳିମାନଙ୍କର ସଂଖ୍ୟା ଏକଶହ ପନ୍ଦର ହେବ କାହିଁକିନା ଏଥିରୁ ପ୍ରଥମ ବର୍ଗ ବ୍ୟବଧାନ ଶୂନରୁ ଦଶ ଅଙ୍କ ମଧ୍ୟରେ ପାଞ୍ଚ ଜଣ ଖେଳାଳି ପ୍ରଥମରୁ ହିଁ ଅଙ୍କ ପ୍ରାପ୍ତ କରିସାରିଛନ୍ତି ଏହିପରି ଭାବରେ ଆମେ ଏଠି ଏକ ସଞ୍ଚୟୀ ବାରମ୍ବାର ତା ସନ୍ଦର୍ଭ ନିର୍ମାଣ କରିଥାଉ ଯାହାର ଶେଷଧାଡ଼ିରେ ନବେରୁ ଅଧିକ ବା ତାହା ସହିତ ସମାନ ଅଙ୍କ ପ୍ରାପ୍ତ କରିଥିବା ଖେଳାଳିଙ୍କ ସଂଖ୍ୟା ତିନି ଆସେ ଏହିପରି ଭାବର ବଣ୍ଟନକୁ ଆମେ ଅଧିକ ପ୍ରକାରର ସଞ୍ଚୟ ବାରମ୍ବାରତା ବଣ୍ଟନ ଅର୍ଥାତ୍ ଦି କିମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଦ ମୋର୍ ଦ୍ୟାନ୍ ଟାଇପ୍ କହିଥାଉ ଯେହେତୁ ଆମକୁ ଦିଆଯାଇଥିବା ଅଙ୍କଗୁଡ଼ିକର ମାଧ୍ୟମ ନିର୍ଣ୍ଣୟ କରିବାକୁ ହେବ ତେବେ ତୁମେ କହିପାରିବ କି ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଏକଦମ୍ ଠିକ୍ ମାଧ୍ୟଙ୍କ ନିର୍ଣ୍ଣୟ କରିବା ପାଇଁ ଉପରୋକ୍ତ ଦୁଇଟି ସଞ୍ଚୟ ବାରମ୍ବାର ତା ବଣ୍ଟନ ମଧ୍ୟରୁ କୌଣସି ଗୋଟିଏ ବଣ୍ଟନ ପ୍ରୟୋଗ କରିବାକୁ ହେବ ଏଠାରେ ଆମେ କମ୍ ପ୍ରକାର ବିଶିଷ୍ଟ ବଣ୍ଟନର ଚୟନ କରିଥାଉ ଯାହା ସାହାଯ୍ୟରେ ବର୍ଗୀକୃତ ଅଙ୍କଗୁଡ଼ିକର ସବୁଠାରୁ ମାଧ୍ୟମ ବା କେନ୍ଦ୍ରର ଅଙ୍କ ନିର୍ଣ୍ଣୟ କରିବା ଯାହାକି ଲବ୍ଧାଙ୍କଗୁଡ଼ିକୁ ଦୁଇ ସମାନ ଭାଗରେ ବିଭକ୍ତ କରିଥାଏ ତୁମେ ଦେଖିପାରିବ ଯେ ଏଠାରେ ଏନ୍ର ମୂଲ୍ୟ ଏକଶହ କୋଡ଼ିଏ ରହିଛି ଯାହାକି ଏକ ଯୁଗ୍ମ ସଂଖ୍ୟା ତେଣୁ ଲବ୍ଧାଙ୍କଗୁଡ଼ିକର ସଂଖ୍ୟା ଯୁଗ୍ମ ହୋଇଥିବାରୁ ମଧ୍ୟଲବ୍ଧାଙ୍କ ଏନ୍ ବିଭକ୍ତ ଦୁଇ ହେବ ତେବେ କ'ଣ ଏଠାରେ ଏନ୍ ବିଭକ୍ତ ଦୁଇର ମୂଲ୍ୟ ଷାଠିଏ ଦେଖି କହିପାରିବ କି ଏହା କେଉଁ ବର୍ଗ ଅନ୍ତରାଳର ସଞ୍ଚୟୀ ବାରମ୍ବାରତାଠାରୁ ବଡ଼ ବା ଏହାର ପାଖାପାଖି ରହିଛି ସାବ୍ବାସ୍ ଚାଳିଶରୁ ପଚାଶର ହିଁ ବର୍ଗ ବ୍ୟବଧାନ ଏପରି ଯାହାକି ସଞ୍ଚୟ ବାରମ୍ବାର ତା ଷାଠିଏରୁ ଅଧିକ ଏବଂ ଏହାର ନିକଟତମ ରହିଛି ଯାହାକୁ ଆମେ ମାଧ୍ୟଙ୍କ ବର୍ଗ କହିଥାଉ ଯେଉଁଠାରେ ଚାଳିଶ ହେଉଛି ନିମ୍ନ ସୀମା ଏବଂ ପଚାଶ ହେଉଛି ଉଚ୍ଚ ସୀମା ମାଧ୍ୟଙ୍କ ନିର୍ଣ୍ଣୟ କରିବା ପାଇଁ ଆମେ ତଳେ ଦିଆଯାଇଥିବା ସୂତ୍ର ଏଲ୍ ଯୁକ୍ତ ଏନ୍ ବିଭକ୍ତ ଦୁଇ ବିଯୁକ୍ତ ସିଏଫ୍ ବିଭକ୍ତ ଏଫ୍ ଗୁଣନ ଏଚ୍ର ପ୍ରୟୋଗ କରିବା ଯେଉଁଠାରେ ଏଲ୍ ମାଧ୍ୟମକ ବର୍ଗର ନିମ୍ନ ସୀମା ଅର୍ଥାତ୍ ଚାଳିଶ ଏନ୍ ବିଭକ୍ତ ଦୁଇ ସମାନ ଷାଠିଏ ସିଏଫ୍ ମାଧ୍ୟମ ବର୍ଗର ଠିକ୍ ପୂର୍ବବର୍ତ୍ତୀ ବର୍ଗର ସଞ୍ଚୟ ବାରମ୍ବାରତା ଅର୍ଥାତ୍ ବାବନ ଏଫ୍ ଅର୍ଥାତ୍ ମାଧ୍ୟମକ ବର୍ଗର ବାରମ୍ବାରତା ଛବିଶ ତଥା ଏଚ୍ ଅର୍ଥାତ୍ ବର୍ଗ ମାପଦଶକ ଏହି ସୂତ୍ରରେ ରଖି ସମାଧାନ କଲେ তেয়ালিছ দশমিক শূন্যাত প্ৰা হৈ তুমি কৈপাৰ যে খেৰা দ্বাৰা প্ৰাপ্ত অংকৰ মাধ্যালিছ দশমিক শূন্যাত ৰ অৰ্থ প্ৰায় পচাশ প্ৰশত খেৰালীৰ অংক তেয় দশমিক শূন্যাত কম বা তাত সমান ৰ ତଥା ଶେଷ ଅବଶିଷ୍ଟ ପଚାଶ ପ୍ରତିଶତ ଖେଳାଳିଙ୍କର ଅଙ୍କ ତେୟାଳିଶ ଦଶମିକ ଶୂନ ସାତଠାରୁ ଅଧିକ ବା ତାହା ସହିତ ସମାନ ଅଟେ ଏହି ଭିଡ଼ିଓରେ ଆଜି ଆମେ ବର୍ଗୀକୃତ ଅଙ୍କର ମାଧ୍ୟକ ନିର୍ଣ୍ଣୟ କରିବା ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା